अनुरोध दयाकोरी आम देश को सम्मान जनाया क्या जातु आम राष्ट्रीय संगीत परिवेशन कर समस्त को रिक्वेस्ट दयाकोरी क्या जातु आम राष्ट्रीय संगीत परिवेशन कर थैंक यू।
ଝିଅ ବଦଳେ ତ ସେଇ ଝିଅ देखाएगा तो कुछ पहचान मुलाकात देखेगा कहलू ए सारी टाइम मुझे खत्म कर दो मारी दबो काहे तो मारी दबो मो तो मन की तो समझ ना मारी दबो पहचान ना भाई से तो हम किसी पहचान अरे बाबू खड़े बोलू बाबा ना तो समझना नहीं बा अरे बात खड़े बोलू थोड़िया हां तो मैं आज बड़े खुशी खबर नहीं के ऐसी अब सही खबर सुन देना पड़े तो वादा करे नहीं हो नहीं वाह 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 थोड़िया दाऊजी नो थोड़िया झुंटी पड़ी टिके ताड़ पड़ी कि नहीं या भीतर तो कांदी सारी हुई अब चौधरी तोरे माटा मरी जीव शर्मा तोर से কথা শুনি রে ভক্ত সে কথা তো শুনি পারিবি জানিছ ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ଯୋଉଦିନ ତୋ କୋକେଇ ଘରୁ ଉଠିବ ତୋ କୋକେଇ ସାଙ୍ଗରେ ମୋ କୋକେଇ ଘରୁ ଉଠିବ ଯୋଉ ମଶାଣିରେ ତୋ ଦୂରି ଚଳିବ ତୋ ଦୂରି ପାଖରେ ଧୋକ୍ରି ଶିଖାବା ଦୂରିବି ମା बोली मो तोर मान हो के ही नुह की छिनु हो खबरदार कहि दउ ମୋର ସେ ଭୁଟାଇ ତୁ ଯା ତୋର ଦୁନିଆ କାମ କରୁଛି କାମ କରି ଯା कथाटा तो कहबू एथरे पुरी मूड कोन जे नाही कोन मु सुने कृष्णा ଶୁଣିବୁ ମୋର ଚାକିରି ହେଇଯାଇଛି ହେଲା ଶୁଣିଲୁ ଠାକୁର କଥା ତ ଶୁଣିଛନ୍ତି ଆଜି ତ କ୍ରିଷ୍ଣା ଗୋଟେ ଡାକ୍ତର तो सुनो और डॉक्टर ही हे ठाकुरे मो आज ठीक बुझी पारुछि तमे ए दुनिया रे अछो मो आज ठीक अनुभव करि पारुछि रॉन्ग सब ठीक है हेलो मुई एटी रोज तमे जानिलो कि एटा हम घर तो मु कहले मो छाती भितरे तमे घर बस चलते बेले तमे को घरे रहउछ से कथा को मु जाने परिबिनी कोटा तम घर से कथा को मु बुझी परिबिनी कृष्णा एक जिंदगी ए जियो मां जियो जिया मो भी देखछि जिया के अनन्या हां अनन्या अनन्य अरे वाह भला नाटी अनन्या ओ मां ओ जीवन तो दे आंटी ए कृष्णा ए जो सागे बाहर होती तेरी छड़ गई मेरा ओ कोन जीवी ए जो मां मां तो झगड़ो भाग से कथा तो भूल गई किए बस स्त्री हो से कथा तो भूल गई तो ए झोटी को भला पाउछ परा मुझे झगड़ो भल पाउछ ए कथा सत हेले ना बचा मो तो कोई कथा देनी से मो स्त्री हो मो तो कोई कथा देनी से मो अधरा देनी सती हो और सबବେଳେ ମୁଁ ଗୋଟିଏ କଥା କହି ଆସେ ମୋ ମାର ଇଚ୍ଛା ମୋ ଇଚ୍ଛା ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି ଆଉ ମାତ୍ର ଉପରେ କହିବ ତା ସହିତ ମୁଁ ସାରା ଜୀବନ କାଟିଦେବା ଆଶା କିଛି ए कोन एमती मां माउछ जो झोटा तते भला माउछि चोड़े चोड़े हेई ठिया हो मो इच्छा करी दिली मो पुआ डॉक्टर हेई रोगी सेवा करू मो जहाँ चाहिए सेया पाइछि जहाँ इच्छा करी दिली मते सेया मिलिछि मो कृष्ण मो
তোর সেটি কল করে বিশা প্রমোদ ফোন করে ভয় রক্ষেই বসেই দেলানি আরে দিন রাতি খালি ডাকিলা এই ঠিকিয়া মো ঘরକୁ আ তো আগে রাখি হয় যে পূজা করা করব আর এই কি করব পূজা অর্চনা আরে পূজা অর্চনা কি না হঠাৎ আমার মুন্ডটা কট হয়ে গেল কেন ହେଲେ ମୁଁ ତ ଆଉ ଗୋଟେ ଝିଅ କଥା କହିବାକୁ ଅଛି ନା ତାର ଦୀପାଳି ଦୀପାଳି ହଁ ତା ଘର ଏଠୁ ବହୁତ ଦୂରରେ ତା ସ୍ୱାମୀ ଚାକିରି ଖୋଜିବା ପାଇଁ ସହରକୁ ଆସିଥିଲା ଫେରିଟା ଘରକୁ ଫେରିନି ସେ ତା ସ୍ୱାମୀକି ଖୋଜିବା ପାଇଁ ସହରକୁ ଆସିଥିଲା ତା ସ୍ୱାମୀକି ତ କହିଲାନି ଦିନ ଦୁଷ୍ଟ ଲୋକ ଫଳରେ ପଡ଼ିଯାଏ ତାପରେ ମୁଁ ତାକୁ ସେଠି ବଞ୍ଚେଇ ମୋ ସଙ୍ଗେ ଆମ ଘରକୁ ନେଇକି ଆମ ଘରକୁ ନେଇ ଆସିଛୁ ଭଲ କରିଛୁ କାଇଁ କୋଉଠି ଗଲା ସେ ଏଇ ବାହାରେ ଠିଆ ହେଇଛି ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଆଣିଛି ନା କଣ ଦେଖିଲେ ଭଲା କଣ କହିବି ପୁଅଟାକୁ ମୁଁ ନିଜେ ବି ଜାଣିପାରୁନି ତା ଅସୁବିଧା ସମୟରେ ସାହାରା ଦେବା ପାଇଁ ତାକୁ ଆମ ଘରକୁ ଡାକି ଆଣିଛୁ ଯେତେବେଳେ ଆମ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି ଦେଖିବ ଅଦିନ ଗୋଟେ ଫଳ ଅଛି କେବେ ମୋ ହାତରେ ସେ ରାକ୍ଷୀ ବାନ୍ଧି ଆରେ ବାଃ ସିଏ ମୋତେ ଭାଇ ଜାଣି ସାରିଛି ମା ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି ଆ କଣ କହୁଛୁ ମୁଁ ବା ଜାଣିଛି ତୁ କଣ୍ଡିସନ ରଖିଥିବୁ ଜମା ଛାଡ଼ି ନଥିବୁ କହିବା କି କଣ୍ଡିସନ କାହିଁକି କହିବି ତୁ କହୁନୁ ତୁ ବା ଜାଣିଛୁ ହଁ ତୁ କହିବୁ ମୁଁ ଶୁଣିବି ଶୁଣିବୁ ଶୁଣୁ ସିଏ ତୋତେ ମା ବୋଲି ଡାକିପାରିବନି ମୋତେ ବୁଝେଇବା ପାଇଁ ଚେଷ୍ଟା କରିବ ପାଗଳା କଥା ତତେ ସେ ଭାଇ ବୋଲି ଡାକିବ ଅଥଚ ମତେ ମା ଡାକି ପାରିବନି ଚାନ୍ସ ନାହିଁ କାହିଁକି ଦେଖ ସିଏ ତୋତେ ମା ବୋଲି ଡାକିବ ହଁ ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ ଇରେ ମୋର କଣ ନାଇଁ ସିଏ ତୋତେ ମା ବୋଲି ଡାକିବ ବାୟାଟା ତତେ କଣ କହିବି ମୁଁ କିଛି ଜାଣିପାରୁନି ଏମିତି କରିବୁ ସମସ୍ତେ ବୁଝେଇବି ହଉ ହେଲା ସିଏ ତୋତେ ମା ବୋଲି ଡାକିବ ହଁ। ହେଲେ ମା ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ ଚାନ୍ସ ନାହିଁ दीपाली दीपाली अरे बाहर गए क्या लोग भीतर को आ ସିଆଡ଼େ ମୋ ଉପରେ ଠିଆ ହେଇଛେ ଏଇ ଦେଖ ଏଇ ହେଉଛି ମୋ ଭଉଣୀ ଦୀପାଳି ତମ ମା ତମେ ବୁଲି ବୁଲି ଦେଖୁଛୁ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା ଝିଅ ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ ଅଭିମାନ ବି କରିଛୁ ହେଲେ ଝିଅ ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ ନାଇଁ ନାଇଁ ସିଏ ପରା ମା ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ବଡ଼ ସମ୍ପର୍କ ତା ସାଙ୍ଗରେ ବୁଝିଲୁ ସୁମନକୁ ବଞ୍ଚେଇବାକୁ ଯାଇ ଗୁଣ୍ଡା ମାନଙ୍କ ଦ୍ୱାରା ମାଡ଼ ଖାଇ ତାର ଅବସ୍ଥା ହେଇଛି ତା ଟ୍ରିଟମେଣ୍ଟ କରି ଭଲ କରିବାଟା ମାନବିକତା ମଣିଷ ମାନବିକତା ତମ ମଣିଷ ପଣିଆ ମାନବିକତା ଦେଖିଲିନି ପିଲାଟି ଦିନରୁ ଆକୁ ରଖିଲା ତାକୁ ରଖିଲା ଆଉ ମୋ ପୁତୁରା ରହିଲା କି ତମେ ସରିଯିବ ଓହୋ ଅପାର ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ହେଉଛି ପଞ୍ଚାନନ ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନାହିଁ ପର ଘରେ ରହିବାକୁ ମୁଁ ପସନ୍ଦ କରେ ପର ଘର କାହାକୁ କହୁଛୁ ବେ ଏଟା ଏଟା ତୋର ପର ଘର ତୁ ମୋ ବଡ଼ ଭାଇର ପୁଅ ବଡ଼ ଭାଇର ପୁଅ କିଏ ମୋ ପୁଅ କିଏ ତମେ ବହୁତ ଚାଲାକ ଜାଣି ଶୁଣି ସବୁତିକ ସମ୍ପତ୍ତି ତମେ ୟା ନାଁରେ ଲେଖିଦେଇଛ ନା କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଛୁଆ ନାଁରେ ଲେଖିବ ଓହୋ କଣ କରୁଛୁ ଅପା ଆରେ ପଞ୍ଚାନନ ନାଁଟାକୁ ପଞ୍ଚୁଆ ଡାକି ତୁ ଅମର୍ଯ୍ୟାଦା କରିଦେଲୁ ଅପାର ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନା ପର ସମ୍ପତ୍ତି ଉପରେ ମୋର ଲୋଭ ନାହିଁ। ଏ ଛାଛି
କଥାବାର୍ତ୍ତା କଲନି ଭାରି ମୋ ପ୍ରେଷ୍ଟିଜ୍ ଆସିଲା କଥାବାର୍ତ୍ତା କଲେ ବାପିଙ୍କ ଘରେ ସାନ ଭଉଣୀ ଯଦି ଆମେ କଣ ଧରନ୍ତି ଆଉ ତମେ ପୁରା ମୋ ବଡ ଭାଉଜ ଆମ ଏମାନଙ୍କୁ ତମେ ଆକଟ ନ କରିକି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ ମୋ ଦେଖିବା ଆଗରୁ ଏସବୁ ଧରି ତମେ ତ ପଳେଇ ଯାଅ ଆଉ ତ ମନକୁ ଆଉ ଭାଇ ରଥ ଗଣିଛି ମାନେ ପଛୁଛରେ ନାଁ ପଛକୁ ଜାଣି ବୀରର ଜାତକ ତୁ ଭଲ ଭାବରେ ଜାଣିଛୁ ବୋଉ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ only one bad habit ମତେ ଯିଏ କି ତୁ ଯାକୁ ଯେତେ ଗାଳି କରୁ ତୁ ଜମା ଦେହକୁ ନେଇ ଜାଣିଛୁ ତ ଭାଇ ଗୋଟେ ପିଟା ପାଇଁ ଏଇଠି ରହିବ ଜୀବନ ସାରା ଖାଲି ହାଉ କରିବ କେତେ ବଡ ଅଲାଚକ ତମେ ମାନେ ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି ତୋର କିଛି ଅସୁବିଧା ନାହିଁ ତୁ ଟେନସନ ହଉଛୁ କାହିଁକି नो टेंशन मोको ଦେଇକି ମାରି ଆରେ ପାଣ୍ଡାଟା କହିବାକୁ ସୁଯୋଗ କରିଦିଅ ରେ ଆଗ ମୋ ବାପା ଠାରୁ ଆରମ୍ଭ ହବ ଆମ ବାପା ହେଲେ ଦେଶୀ ଚମ ଛଡା କୁକୁର ଭାଇ ଆସିସ ଆଉ ତମେ ଏ ବାଙ୍ଗା ତୁ ଭଲ ବି ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ ତୁ ମତେ କୁକୁରଟା ଭେଜିଂ କଲୁ କିଛି କହିଲି ଚୁପଚାପ କାଢେଇ ଯିବା କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତ ଭାଇର ଶତ୍ରୁ ପାଲଟି ଯିବା ୟା ପରେ ସାର୍ଟ ଖୋଲିବି ମାରିବି ଧୈର୍ଯ୍ୟ ଧର ତମେ କଣ ଲାଗିଲ ତମ ବାଟ ସାରା ମୁଁ ଦେଖି ଆସିଛି ମତେ ଲମ୍ବା ଲାଗିବନି ଆଇ ଡୋଣ୍ଟ ଲାଇକ୍ ଦିସ୍ ଏ ଲମ୍ବା ନୁହଁ ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ମୁଁ ଲମ୍ବ ଧର ମୋ ସ୍ତ୍ରୀ ନାଚ ତମ ସ୍ୱାମୀ ଆଉ ଶାଶୁକୁ ବୁଝେଇ ଯେତେ ଶୀଘ୍ର ପାରୁଛନ୍ତି ବେଡିକି ହଟାଅ ନହେଲେ ପୋଲିସ ଆସିବାକୁ ବାଧ୍ୟ पुलिस ମହିଳା ପୋଲିସ ନୋ ଟେନସନ ଭୁଲ ମସ୍ତି ଖୋପି ଦେଇଯିବା ଖୋପି ତମ ଦିଟାକୁ ସାଇଜ କରିବ ମୁଁ ତ ଏଠି ରହିବାକୁ ଆସିଲି ତମେ ତିନିଟା ଏଠି ଯିବାଟା ଖାଇଲ ଏବେ ପୋଲିସ ଷ୍ଟେସନକୁ ଫୋନ କରିବି ତମ ତିନିଟା କଥା ଖାଇଲା କରି ନମ୍ବର ପଡେ ଗଲା ଏଇଟା ହେଲା ଏଇ ନାଲିଆ ଛାଡ଼ ପୋଲିସ ହ୍ୟାଲୋ ଲେଡି ଇନ୍ସପେକ୍ଟର ଆଜ୍ଞା ଦୟାକରି ମୋ ଭଉଣୀ ଘରକୁ ଆସିବେ କି ନାଇଁ କଥା କହିକି ଆଜ୍ଞା ଇଏ ତିନିଟା ଯାକ ଭଙ୍ଗା ଆସିକି ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ ବାପା ଆମେ ଦେଖିବା କୋଉ ପରିସ୍ଥିତି ଆସୁଛି ଲାଜବତୀ ଆଉ ଆଚରଣ କରି ଡୋର ବେଢ଼ା ମୋ ମନ କହୁଛି ନିଶ୍ଚୟ ମୁଁ ଡୋର କରିବ ତମେ ଡୋର ବେଢ଼ା ଏବେ ମୁଁ ପୋଲିସ ଦେଖୁଛି हाँ ठीक है पढ़े चलो पढ़ा କଣ ମଶା ମାରୁଛ ଆ ଘର ତ ଭଲ ଚଢି ଯାଉଛ ଚଢିବ ନା ଏଟା ଚଢିକି ଭାଙ୍ଗି ଦିଅ चढ़ी जा मोहल्ले ଏ ସେ ଗୋଡ଼ ଭାଙ୍ଗି ମତେ କବାଟ ବାହାରିବା ଦରକାର ବାଡ଼ାଅ ଘଣ୍ଟ ବାଡ଼ାଅ ଆସିଗଲେ ବାଡ଼ାଅ ମୋ ବିଷୟରେ କିଛି ଜାଣିନି ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ ମୋ ବାପା କୁକୁର ଭଳିଆ ଗୋଳେଇ ପିଟୁ କିଛି କହିବି ଚୁପଚାପ ଲୁଚିକି ଥିଲା କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଲମ୍ବା ଦର ଭୟଙ୍କର ପଡେ ଦେଖିବା आई डोंट केयर क्या तुम ସତ କହିଲେ ତୁ ବଞ୍ଚିବୁ ମିଛ କହିଲେ ତୁ ମରିବୁ ମତେ ତ ଶୁଭୁଛି ନା ସତ କିଏ ତୁ ଆରେ ସତ କିଏ ତୁ पूजा ମୁଁ ଯখন ଧରିନିଏ
ମୋର ତୋତେ ଆସିବା ଟିକେ ଡେରି ହେଇଯାଇଥାନ୍ତା କାରଣ ଘର ନଯିବ ମୁଁ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତି ମୁଁ ଆପଣଙ୍କ ପୁଅର ଇଜ୍ଜତ କେତେ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛ। ଦୁନିଆକୁ ଭୁଲି ଯାଉଛ ବାପା ଶୁଣାଇଛନ୍ତି କିଏ ଯାଦୁ ସେ କତକ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି। କିନ୍ତୁ ତ ଶାଶୁ ସବୁ କଥା ଶୁଣୁଛନ୍ତି ଶୁଣନ୍ତୁ ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ଦେଇଥିବା ଅମଣିଷ ଗୁଡାକର ଅସଲ ରୂପ ଦେଖିବେ କେମିତି? ଚଣ୍ଡାଳି କଣ କହୁଛୁ ତୁ ତ ଭାଉଜ ସବୁ କଥା ଶୁଣୁଛି ତୁ କଣ ତାଙ୍କ ଭାଉଜ ମତେ ସାରା ପତ୍ର ଦେଇଦବୁ ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି? ସେ ତମକୁ ଛାଡ଼ ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି? କାହିଁକି ଛାଡ଼ ପତ୍ର ଦେବି? ମୋ ସଙ୍ଗରେ କୋଉ ଦୋଷ? ତୋର ମାନ ସମ୍ମାନର କଥା ବିଚାର କରିବ ବିଚାର କରିବ ଉଚିତ ନ୍ୟାୟ ଦେବ ତାପରେ 7 ପୁରୁଷ ବନ୍ଧୁ ବାନ୍ଧବୀ 7 ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋଉକୁ ନେଇ ଚାଲିଯିବି ଯାଆନ୍ତୁ ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ଶୁଣିବାକୁ ଚାହୁଁନି ହେଲେ ମଜା ଆପଣ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମାନି ନେବାକୁ ରାଜି ଅଛି। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲି ଯା। ଏବେ କର ମୁଁ ଏବେ ଘର ଛାଡ଼ି ଚାଲିଯିବି। କେମିତି ରହିବି? ମୁଁ କଣ ଆପଣଙ୍କ ନିଜ ଝିଅ? କର୍କଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଆପଣଙ୍କ ବଡ଼ ଝିଅ ପୂଜାର ଜନ୍ମଦିନରେ ମୁଁ ଏ ଘରକୁ ଆସିଥିଲି ବୋଲି। ଆରେ ତମେ ଫୁଟା ବେলা ଛିଡ଼ା ହେଇଯିବ କିରେ ତତେ ପାଗଳ ପଚାରୁଛି ବିଲେଇ ଏକା ମୁଁ ନୁହଁ ମା ବୋଉ ମା ସମସ୍ତେ ଚୁପ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି। ଆଜି କହୁଥିଲା ତମେ କଣ ମନେ ନାହିଁ? ସୂର୍ଯ୍ୟ ପରାଗ ତମ ଭାଇ ରାଉତଙ୍କର ଗୋଟାଏ ଜିଦ ଆଜି ଏ ଘରେ ମଟନ ବିରିୟାନୀ ଖାଇବେ। କଣ ହେଲା ସୂର୍ଯ୍ୟ ପାଗରେ ମଟନ ବିରିୟାନୀ ଖାଇଲେ ମୋ ଭାଇ ଭାବୁଥିଲା ହେତୁବାଦୀ ନା କଣ ଭଉଣୀର ଶାଶୁଟା କୁକୁର ଭଳିଆ ପଡ଼ିଛନ୍ତି ଏତେ ସାହସ ମଟନ ବିରିୟାନୀ ଖାଇବେ नो टेंशन फुल मस्ती एक मजा को मटन बिरयानी से हेलानी की नहीं ସେ ବଉଆ ବଉଆ सूर्य पागे मटन बिरयानी धरि चाली आइला एटा सब टांगालिया बुढा ମୋ ପୁଅ ଭୋକରେ ଆଉ ପାଇବେନି ମଟନ ବିରିୟାନୀ ରୋଷେଇ ଆମେ ସମସ୍ତେ ଖାଇବୁ କଣ ହେଲା? ମଟନ ବିରିୟାନୀ ଖାଇବ? ହଁ। ତମ 14 ପୁରୁଷର କିଏ ଖାଇଥିଲା ନା ମଟନ ବିରିୟାନୀ? ସେମିତି କଥାବାର୍ତ୍ତା କରିବୁ ମୁଁ ଯାହା କହୁଛି ସେଇଆ ନନସେନ୍ସ ଇଡିୟଟ ରାସ୍କା ବ୍ଲଡି ଫୁଲ। ଇଂଲିଶ ପୁରା ଚୋବେଇ ପକଉଛି କିଛି କରିପାରିବେ ବାପା ତମେ ଚାକରାଙ୍କ ସହିତ କଥା ହଉଛ। ପକେଟ ପରେ ପେଟ ଭିତରେ କୁକୁର ଛୁଆ ଗଁ ଗଁ ଗଲାଣି। ତମେ ମଟନ ବିରିୟାନୀ ଶୀଘ୍ର ଆସ ମୋର ଓ ଚାକରାଣୀ ଆବେ ମଟନ ବିରିୟାନୀ ଖାଇ ଏ ବିଲେଇ ଲୋକ ଲାଗିଲାଣି। ଜାଣି ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରି ଦେବୁ ଚା। ନାଇଁ ମୋ ମଟନ ବିରିୟାନୀ କାଇଁ ଖାଇବୁ ଲୋ? ଆଉ କଣ ଖାଇବି ଲୋ? ତୁ ଗୋଟେ କାମ କରୁନୁ ଗୋଟେ କୁକୁର ମାରି ତା ମାଂସ ଗୋଟେ ଆଗ ବିରିୟାନୀ କରି କିଏ ଫୁନି। ଏତେ ବାଗେଇଛୁ ନି ମୋରେ ଦେବେ କରି ତୁ କିଏ ବେ ଏ ଘର ମଟନ ବିରିୟାନୀ ଖାଇବାକୁ ତମେ କିଏ? ଏ ଘର ସଳାଉ ସାରା ଚାକରାଣୀ ମୋ ପୁଅକୁ ଏତେ କଥା ଡାକିଲୁ ଭୁଲ ଭୁଲ ସମ୍ପୂର୍ଣ୍ଣ ଭୁଲ ଚାକରାଣୀ କହିବା ଦରକାର ନାହିଁ ଯାହା କହିବା କଥା ମୁଁ କହିବି ଆଜି ସୂର୍ଯ୍ୟ ପରାଗ ହାଣ୍ଡି ଛାଡ଼ ପାପ ନିଷେଧ ତମେ 3 ଜଣ କଣ ମଟନ ବିରିୟାନୀ ଖାଉଥିଲ ତ ସତରେ କଣ ତମେ କେତେ ଆଉଥିବାଦି କଣ ହାତ ବଡ଼ବଡ଼ି କଥାବାର୍ତ୍ତା କରୁଛୁ ବେ ତୁ କଣ ଜ୍ୟୋତିଷ ଭାଇ ମୂର୍ଖ ଗୋଳିଆ ମୁଁ ମୂର୍ଖ ଆଗ ପଣ୍ଡିତ ଯେ ବୁଝେଇ ଦଉଛୁ ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟିଏ ସମୟରେ ଗତି କଲେ ତାକୁ ସୂର୍ଯ୍ୟପରା କୁହାଯାଏ ବୁଝିଲ ନା ଆସ୍ତେ ଆସ୍ତେ ଭିତରକୁ ନଉଛି ଆମ ସେଇ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟିଏ ସମୟରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ ଫୁଲ ସାଇନ୍ସ କହୁଛି ଯାହା ଖାଉଛ ଖା ଯାହା ପିଉଛ ନୋ ପ୍ରୋବ୍ଲେମ ଫୁଲ ସାଇନ୍ସ କହୁଛି Yes. Mate কিন্তু মূর্খ আচ্ছা ঠিক বলো সদা কইলো সাইন্সে কোন পাঠ পড়ছো
ଦେଖୁ ସତର୍କତା କହିଯାଉଛି ଭାବୁଛି କିଛି ରାତି ଅତି ଲାଜ ଲାଗୁଛି ପ୍ରେଷ୍ଟିଜ୍ ତମର ଭାଙ୍ଗର ଯାଉଛି ତାଙ୍କ କଥା କହିଲି ନା ମୋ ସ୍ତ୍ରୀ ବିଷୟରେ କଣ ଜାଣିଛୁ ସେ ସୁନା ମୁଣ୍ଡା କି ମୁଣ୍ଡା ସୁନା ମୁଣ୍ଡା ଶୁଣିବ କଣ 10 ବେଳେ 7 ଥର ଫେଲ ହେଇ ଲାଜ ଲାଗିବ ବୋଲି ଘଷି ଭାଡ଼ି ଦେଲେ ପେଟେ ମୁଁ ରେଭେନ୍ସାର ପିଜି କରିଛି ମୁଁ କାହା କଥା କିଛି ବି ଶୁଣିନି ମଟନ ବିରିୟାନୀ ଖାଇବି ମାନେ ଖାଇବି ରେଭେନ୍ସା ପିଛି ହଁ ମୁଗାର ତମି କାଇଁ ମୋ ବିଶ୍ୱାସ ହଉନି ନମସ୍କାର ରେଭେନ୍ସା ପିଛି କରିଛ ତାକୁ ପ୍ରଶ୍ନର ଉତ୍ତର ଦିଅ କଣ କହ ସ୍ପେଲ୍ ଦ ୱାର୍ଡ ବିରିୟାନୀ ଭାଷାକୁ ଇଂଲିଶ କହିଲେ ସ୍ପେଲ୍ ଦ ୱାର୍ଡ ବିରିୟାନୀ ତମେ ଯଦି ବିରିୟାନୀ ସ୍ପେଲିଂ କରିଦେବ ତମେ ବିରିୟାନୀ ଖାଇବ ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ ଡବଲ ବିରିୟାନୀ ଖାଇବ ରିଙ୍ଗ କର Yes, tell me. ସ୍ପେଲ୍ ଦ ୱାର୍ଡ ବିରିୟାନୀ କଣ ଭାଷା ଭାବୁଛୁ ମୁଁ କହିପାରିବିନି ତୋର ଇଂଲିଶ ଜାଣିବାର ପୁଅ ମୋର କଣ ବିଷୟରେ ଜାଣିଛୁ ବାପା ମୋର କଣ ବିଷୟରେ କହିଲ ଏ ମାମା ସାଇନ୍ସ ପଢେଇଛି କହିଦେ ଖାଲି ତ ପଢିଛି 5 ମାତ୍ର ଫେଲ୍ ହେଇକି ମୋର ପାଚି ହେଇଛି ଶୁଣିବୁ BIRIN ଓ ଏ ନାଇ ରେଡିଓ ଯାହାକୁ ଥରେ କୁହ ପ୍ଲିଜ୍ ଆଉ ଥରେ BIRIN ସାଇନ୍ସ ଷ୍ଟୁଡେଣ୍ଟ ପଢିଛି ରେଭେନ୍ସା ପାଠ ବାହାରିବ ଭୁଲ କହିଲ ଠିକ କଣ BRMNI ତମେ ଠିକ ରେଭେନ୍ସାରେ କିଛି କରୁଛ ପଢପାଠ କହିଦିଅ ସବୁ ଶୁଣନ୍ତୁ କହିଦିଅ ଓ ଭାତି ଭାତି ସିଆଡ଼େ କ'ଣ ଫୁସୁରୁ ଫୁସୁରୁ ଶବ୍ଦ ଆମେ ଟିକେ ଆଗ ଟିକେ ଶୁଣୁନ ଆମେ ଟିକେ ଶୁଣୁ ଶୁଣିବ ତ BRNNI ହେଲା ତ ଏବେ ଆମେ ମଟନ ବିରିୟାନୀ ଖାଇବୁ ଓକେ ଆହା କି ଇଂରାଜୀ ତମ ବନ୍ଧୁ ବାନ୍ଧବରେ କିରେ ଇଂରାଜୀ ତମ ଦିନ ଟିକେ ଲଜ୍ଜା ଆସ କି ଯୋଡ଼ି କି ଯୋଡ଼ି ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଗେରି ନଡ଼ିଆ ଗଛ ମଟନ ବିରିୟାନୀ ରୋଷେଇ କରି ଆମେ ଖାଇବା ଚାଲ ସେଇଠି ଛିଡ଼ା ହୁଅ ସେଇଠି ଛିଡ଼ା ହୁଅ ଆଜି ମାନେ ଦିନ ଠାକୁର ପୂଜା ପାଉନାହାନ୍ତି ତମେ ଆଇଁଷ ଖାଇବା କଥା କହୁଛ ଠାକୁର ଦିନରେ କେମିତି ପୂଜା ପାଇବେ କଣ ହେଲା ଠାକୁର ନାହାନ୍ତି ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା ହଁ ତମେ ବିଶ୍ୱାସ କରିବ କେମିତି ତମେ ତ ନାସ୍ତିକ ଆଲୋ ଭୁଲ କହିଲୁ ଆଲୋ ନାସ୍ତିକ ନୁହଁ ଇଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚନ୍ଦାପୁଆ 5 କେଜି ମଟନ ନେଇକି ଯାଇଛି ମଟନ ବିରିୟାନୀ ରୋଷେଇ କରି ଖାଇବା ଚାଲ ସେଇଠି ଛିଡ଼ା ହୁଅ ମଟନ ଧରି ଘର ଭିତରୁ ଗଲେ ବହୁତ ବଡ଼ ଅସୁବିଧା ହବ କଣ କରିବେ କଣ କରିବି ଯାଉଛି ଗୋବର ନେଇ ଆସିବି ଗୋବର ପାଣି କରି ତମ 3 ଜଣକୁ ପିଆଇ ଦେବି ଆଉ ତମ 3 ଜଣଙ୍କ ମୁହଁରେ ପୋଳି ଦେବି ରହଲ ପାଇକିନା ତତେ ଦଉଛି ଏ ବଞ୍ଚାତ ମାଇକିଆ ଜାଗା ଧ ଟେନସନ ନା नो टेंशन भूल मत टेंशन ना झगड़ा कम यार कौन बनाने दरकार नहीं ये बात यदि सुनते पारे ना
एकदम चुप, बिल्कुल चुप। एटा मो स्वामी स्त्री को कथा, एटा मो शाशु घर समस्या। ए कथार मुंड खेलिबाकु चेष्टा कले मु भूली जीवी तमे मो बाबा, मु भूली जीवी तमे होच मो जन्मदाता। ଆପଣ ସେଇଥିରେ ଉଠି ଆସିଲେ କାହିଁକି? ଆପଣଙ୍କ ଦେହ ପରା ଭଲ ନାହିଁ। कृष्णा, कृष्णा, माँ को मेडिसिन कहीं। कृष्णा मुझको पचारुची माँ। एक्चुअली मेडिसिन टा 4 दिन ही गला मो तुमको बारंबार कहि चलिছি माँ को परिस्थिति आ तो भलो नहीं। माँ मेडिसिन खाइबा निहाती दरकार। सब देखि सब सुनी तमे ताको डाक्टर पुई माँ को प्रति तो अवहेला कर पई। माँ बोलो माँ, ମୋ ପୁଅକୁ ତୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଯଦି ଆଣିଛନ୍ତି ତାହେଲେ କାଲି ସେ ମେଡିସିନ କୁଆଡ଼େ ଗଲା? ସେ ମେଡିସିନ ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? କଥା କଣ କି ସେ ମେଡିସିନ କୋଉଠି ଥୋଇ ଦେଇଛି? ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚିବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ। ଏ ମା ମିଛ ନୁହେଁ। ମୋ ଶାଶୁ ସତ କଥା କହୁଛି। ଯାଇ ତ ମେଡିସିନ ଆଣିଥାଏ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି ଆଉ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଚୁତା ତମ ମୁହଁ ଫଟେଇ ଦବ। ଏମିତି କଣ କହୁଥିଲ? ସେ ପରା ତୋ ବାବା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢ଼େଇବାକୁ ଚେଷ୍ଟା କରନ୍ତି? ଆପଣ କୁହନ୍ତୁ ମା। ନାଇଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୋ କେବଳ ପୁଣି ବିଛଣାକୁ ଯିବା ଯାଏ ଦିନ ମାନ ସେଇଟା ଖାଲି ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି। କିଏ କହିଲା? କିଏ କହିଲା ମତେ ମା ବୋଲି? ଏବେ ସାଙ୍ଗେ ସାଙ୍ଗେ କି ଘରେ କଣ ଲକ୍ଷ ତ ଲପଟି କୋଟି ତମ ଛାତି ଫଟେଇକି ମୁଁ ଡାକିବି ମା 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 ଚୁପ ହେଇଯା, ମା। ଚୁପ ହେଇଯା ରେ ଧନ, ଚୁପ ହେଇଯା ତୁ। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି, ମତେ ବହୁତ ଯନ୍ତ୍ରଣା। ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି। ଏ ମା, ଆରେ ତୁ ଯେମିତି କାହିଁକି ଭାବୁଛୁ କହିଲୁ? ମୋ ବଦଳି କାହିଁକି ମା? ମୁଁ ତ କୃଷ୍ଣା ଥିଲି, ସେଇ କୃଷ୍ଣା ହିଁ କିନ୍ତୁ ମୁଁ ତମର ବଦଳି। ହୁଏତ ଠିକ୍ ସେଇଆ ଥାଇପାରୁ,
ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପଲଟ ହେଇଯାଇଛି। ମୋ ପୁଅ ମୋ ଦରଦିର ସାଥୀ ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ ମୋ ଛାତିର କଲିଜା ମତେ ଘର କରିଦେ। मेडिकल घर को नजाई ये ठीक कौन है सब